ଏଇଭଳି ଥରେ ସୋୟା ଚିଲି ମୋମୋ ବନେଇକି ଖାଆନ୍ତୁ, ମାର୍କେଟର ମୋମୋ ବି ଭୁଲିଯିବେ। ତ ସେଥିପାଇଁ ପ୍ରଥମେ ଆମକୁ 1 କପ୍ ମଇଦା ଦରକାର, ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ରୁଟି ଯେମିତି ଦଳନ୍ତି ଠିକ୍ ସେଇଭଳି ଦଳିକି ଗୋଟେ ଡୋଟେ ବନେଇଦେବା। ଏବେ ତାକୁ ଆମେ ସାଇଡ଼ରେ ରଖିବା। ଏବେ ମୋମୋର ଚଟନି ବନେଇବା ପାଇଁ 2ଟା ବଡ଼ ସାଇଜ୍ର ଟମାଟୋ, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କାକୁ ନେଇକି ଭଲ ଭାବରେ ସିଝେଇଦେବା। ଦେନ୍ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ବାହାର କରି ଆଣିବା। ଯେତେବେଳେ ଥଣ୍ଡା ହେଇଯିବ ଟମାଟୋ ଦେହରୁ ତା'ର ସବୁ ଚୋପାକୁ ଛଡ଼େଇ ନେବା ଆଉ ତା'ର ଗୋଟେ ପେଷ୍ଟଟେ ବନେଇଦେବା। ଦେନ୍ କଢ଼େଇରେ ତେଲ ଦେବା, ଯେଉଁ ପେଷ୍ଟକୁ ବନେଇକି ରଖିଥିଲେ ତାକୁ ଦେଇଦେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଚଲେଇଦେବା। ଏପଟେ ଷ୍ଟଫିଂ ପାଇଁ ମୁଁ ଆଗରୁ ସୋୟାବିନ୍କୁ ବତୁରେଇକି ରଖିଥିଲି। ଏବେ ତା ଦେହରୁ ଭଲ ଭାବରେ ପାଣିକୁ ଆମେ କାଢ଼ି ନେବା। ଦେନ୍ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମୋ ପାଖରେ ଚପ୍ ନଥିଲା ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଏପଟେ ପିଆଜକୁ ମୁଁ ଛୋଟ ଛୋଟ ପୁରା କରିକି କାଟି ଦେଇଥିଲି। ଦେନ୍ ଏପଟେ ଗୋଟେ ପ୍ୟାନ୍ରେ ଆମେ ତେଲ ନେବା, ସେଥିରେ ଚପ୍ଟ କରିକି ରଖିଥିବା ସୋୟାବିନ୍କୁ ନେବା, ତାକୁ ଭଲ ଭାବରେ ଆମେ ଭାଜିଦେବା। ଦେନ୍ ଆମେ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍କୁ କାଟିକି ରଖିଥିଲେ ତାକୁ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଚିଲି ସସ୍ ଦେଇଦେବା ଆଉ ଟମାଟୋ ସସ୍ ଦେଇକି ତାକୁ ଭଲ ଭାବରେ ଆମେ ଚଲେଇଦେବା। ଆମେ ଯେଉଁ ମୋମୋର ଚଟନି ବନେଇଥିଲେ ତାକୁ ଦେଇଦେବା ଆଉ ତାକୁ ବି ଚଲେଇଦେବା। ଆମର ଏଥରକ ଷ୍ଟଫିଂ ବି ରେଡ଼ି ହେଇଗଲା। ଏପଟେ ଆମେ ମୋମୋର ରୁଟି ବନେଇଦେବା ଆଉ ଯେଉଁ ଷ୍ଟଫିଂ ବନେଇଥିଲେ ତାକୁ ମଝିରେ ଦେଇକି ସେପ୍ ଦେଇଦେବା। ମୁଁ ଏଇଭଳି ଭାବରେ ସେପ୍ ଦେଉଥିଲି, ଆପଣଙ୍କୁ ଯେଉଁଭଳି ଭାବରେ ସେପ୍ ଦରକାର ଆପଣ ସେଇଭଳି ଭାବରେ ସେପ୍ଟା ଦେଇପାରିବେ। ମୋତେ ଏଇଟା ସହଜ ଲାଗିଲା ତ ମୁଁ ଏଇ ସେପ୍ଟା ଦେଇଦେଲି। ମୋର ତ ମୋମୋ ବନେଇବା ପାଇଁ ଛାଞ୍ଚ ନଥିଲା ତ ମୁଁ ଇଟିଲି ଛାଞ୍ଚରେ ହିଁ କରିଦେଉଥିଲି। ତ ପ୍ରଥମେ ଆମେ ତେଲ ଦେଇଦେବା, ଆମେ ଦେଇଦେବା। ଦେନ୍ ମୋମୋ ଦେଇସାରିଲା ପରେ ବି ତା ଉପରେ ଆମେ ତେଲ ଦେଇଦେବା, ଯେମିତିକି ଉପରଟା ଆମର ଡ୍ରାଏ ନ ହୁଏ। ଏପଟେ ମୁଁ ପାଣିକୁ ଗରମ କରିଦେଇଛି। ଏବେ ଆମେ ସବୁ ମୋମୋକୁ ଦେଇଦେବା। ଦେନ୍ ଆମେ ଘୋଡ଼ଣୀକୁ ଘୋଡ଼େଇ ଦେବା। 10ରୁ 15 ମିନିଟ୍ ପରେ ଆମେ ଘୋଡ଼ଣୀକୁ କାଢ଼ିଦେବା। ଦେନ୍ ଆମର କେତେ